श्री गणेशाय नमः। नमस्कार बंधुगण, जय जगन्नाथ। ए कली जुगरे अल्पायुष मनुष्यों केवल भागवत पठन श्रवण ही मुक्तिर एकमात्र आश्रय। भाव भक्तिर सह श्रवण करने द्वारा आस्ते आस्ते वैराग्य प्राप्त होई ज्ञान उदय होता है। एहाकू भावर सह नित्य श्रवण द्वारा परम पद मोक्ष प्राप्त हुए। एणु परम शास्त्र भागवत अभ्यास करुथिबा नित्य प्रथमे आसंतु भागवत वंदना करिबा, तापरे दशम स्कंधरे दशम अध्याय आरंभ करिबा। नमामि नमामि महा ग्रंथ भागवत, कृष्ण रसे रसायनित रसपूर्ण गीत। नमामि नमामि कृष्ण गोविंदाय नमः। उद्धवंकु देल पुण्य भागवत धर्म, तत्पूर्ण अर्थपूर्ण जीवनर वेद। अभ्यास मात्र के कोटि जीव वसाद, परम मंगलमय भागवत वाणी। जीव तरी जीव शुणी भवतरंगिणी। नमामि नमामि व्यास विष्णु अवतार, जन कल्याणे करिल भागवत सार। वेद पुराणरु सर्व सारकु साउटी, भागवते देइअछ माळ परि गुंथि। नमामि नमामि आहे दास जगन्नाथ, प्राकृत छंदे बांधिल श्रीमद्भागवत। नमामि सुत शौनक मैत्रेय विज्ञ, नैमिषारण्ये करिल भागवत यज्ञ। नम नम परीक्षित राजश्री विज्ञानी, भागवत सुनाइले सुख ब्रह्म ज्ञानी। नमामि नमामि ब्रह्मा विष्णु महेश्वर, नमामि देवर्षि नम भक्त विदुर। परम शास्त्र प्राणिक निस्तारण पथ, नमामि नमामि शास्त्र श्रीमद्भागवत। भागवत महापुराण दशम स्कंध दशम अध्याय। श्रीकृष्ण जामलार्जुन रे बंधन। श्रीशुक उवाच नमयि प्रभु वनमाळी, सुख सागर बालकेळी। दिने को देवी जशवंती, सेवकी माने हकारंती। आसी मिलिले परिबारी, न मिले देवी पाद धरी। जशोदा कहती उत्तर, घर बेभार तुम्भे कर। दधि मंथी भी आज मुही, लवणी केते जानिबई। एमंत बोली आज्ञा देले, मंथन दंड अणाइले। जशोदा होइले कसज, ଯାହାର ସୁତ ଦେବରାଜ
ରତ୍ନ ମେଖଳା ଅଛି ଜଡ଼ି, ପୃଥୁଳ କୋଟି ଭାଗ ଜୁତେ, ସୁବର୍ଣ୍ଣ ଚୁଡ଼ି ଶୋଭେ ହସ୍ତେ, ବେନିର କୁଚରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ, ହୃଦରେ ହାର କର୍ଣ୍ଣେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ, ଖୁଆ ଦଉଡ଼ି କରେ ଧରି, ବାମ ଦକ୍ଷିଣେ ଚାଲେ ଧୀରେ, ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ, କବରୀ ଭାର ଫିଟି ତଳେ, ଫୁଲ ପଡ଼ିଲେ ମାଳେ ମାଳେ, ବକ୍ଷେ କମ୍ପଇ ପୟୋଧର, କଙ୍କଣ ନା ଦେବେନି କର, ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଧର ସୁକୋମଳ, ଦଧି ମନ୍ଥନ ମନ ତ ସେ, କୃଷ୍ଣ ମିଳିଲେ ତାର ପାଶେ, ସ୍ତନ ପିଇବା ସେ ହରି, ଜନନୀ ବସ୍ତ୍ର করে ଧରି, ଦେଖି ଯଶୋଦା କୋପ ଭର, ବୋଲନ୍ତି କୃଷ୍ଣଙ୍କୁ ଧର, ଯାତୁ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ, ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି, କୃଷ୍ଣଙ୍କୁ କରା ବନ୍ତି ତୁନି, ସୁସ୍ୱରେ କଲେ ଗୀତ ଧ୍ୱନି, ଅତି ସୁସ୍ୱରେ ଗାନ୍ତି ଗୀତ, ପୁଣି କାନ୍ଦନ୍ତି ଗୋପୀନାଥ, ବାଳୁ ତ କାଳୁ କୃଷ୍ଣ ବାଣୀ, ସୁମରି ଗାଏ ନନ୍ଦରାଣୀ, ତକ୍ଷଣେ ଉଠି ଜଗନ୍ନାଥେ, ଖୁଆ ଧୋଇଲେ ବେନି ହସ୍ତେ, ଯଶୋଦା ନ ପାରିଲେ ଚାଲି, କୋଳେ ଧରିଲେ ବନମାଳୀ, ସ୍ତନ ପିଆଇ ତୋ ସମନ, ଶ୍ରୀମୁଖେ ଦେଲେ କଚୁମ୍ବନ, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲେ ନନ୍ଦନାରୀ, କୃଷ୍ଣଙ୍କୁ ପକାଇଲେ ତଳେ, ଅଜ୍ଞାନ ମାୟା ମୋହ ବଳେ, ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯ୍ୟାମୀ, କୋପେ ବସିଲେ ଚକ୍ରଧର, ଦନ୍ତେ କାମୁଡ଼ିଲେ ଅଧର, ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପତା, ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି, ପଳାଇ ଗଲେ ଖର ତରେ, ପଶିଲେ ଗମ୍ଭୀର ଭିତରେ, ଘରେ ଲବଣୀ ଥିଲା ଯେତେ, ସବୁ
ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ ଏତ ବାଳକ ବିପରୀତ। ବାଳୁ ତ କାଳୁ ଏଡ଼େ କୋପି ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ ଏବେ ତ ବୁଝିଲି ସ୍ୱରୂପେ। ଆଜି କରିବି ପ୍ରତିଫଳ ଗୋପୀଏ କରନ୍ତି ଚହଳ। କହୁଁ କହୁଁ ବଢ଼ିଲା କୋପ ଯଷ୍ଟି ପ୍ରହାରେ ଯେନେ ସର୍ପ। ଛାଟ ଖୋସିଲା ପଛ ଭାଗେ ମିଳିଲା ଗମ୍ଭୀର ଲାଗେ। ଦ୍ୱାରେ ଚାହିଁ ଧୀର ଧୀର ଦେଖିଲା ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ ଶିଳା ଧରିଣ ବାମହସ୍ତ। ମାର୍ଜାରି 7-5 ମେଳେ ଲବଣୀ ଖାନ୍ତି କୁତୁହଳେ। ଦେଖି ମାତାଙ୍କୁ ଭାବଗ୍ରାହୀ ରୋଳୁ ପଡ଼ନ୍ତି ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି ପଛରେ ଗୋଡ଼ାନ୍ତି ଜନନୀ। ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାକୁ ପୁତ୍ର ପ୍ରାୟମଣି ପଛେ ଧାମନ୍ତି ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ ଗୋଡ଼ାନ୍ତେ ପଡ଼େ ପୁଣି ପୁଣି। ପୁଣି ଗୋଡ଼ାଇ ପୁଣି ଉଠି ପାଦକେ ପଡ଼ୁଥାଏ ଝୁଣ୍ଟି। କେଶ ଫିଟିଣ ଶ୍ରମ ଝାଳେ ଫୁଲ ପଡ଼ିଲେ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ ମାତା ବିଷয়ে ଦୟା ବହି। ମୁଁ ଯେବେ ଜୀବଇ ପଳାଇ କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି ରଜୁରେ ହୋଇବଇ ବନ୍ଦୀ। ଦେଖିଣ ଯଶୋଦା ବିକଳ ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ବେନି କର ଛାଟ ଉଞ୍ଚାଇ କୋପ ଭର। ଭୟେ କାନ୍ଦନ୍ତି ଚକ୍ରଧର ଚକ୍ଷୁ ପୋଛନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବ ଏହାରେ ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି ଏଣେ ନଥିବ ମୋର ଭୀତି। ଏତେ ବିଚାରି ପରି
ପରିମଳ ଘରୁ ଆଣିଲା ବେଗେ ରୋଳ ଦୌଡ଼ି ଆସି ଅଛି ହସ୍ତ ଦେଖି କାନ୍ଦନ୍ତି ଗୋପୀନାଥ ଅଣ୍ଟାରେ ବାନ୍ଧିଲା ତା ନେଇ ବେନି ଆଙ୍ଗୁଳି ନଅଣ୍ଟଇ ପୁଣି ଜୋଖିଲା ଖଣ୍ଡ ଦୁଇ ବେନି ଅଙ୍ଗୁଳି ନଅଣ୍ଟଇ ଘରେ ଯେତେ କରଜୁଥିଲା ସମସ୍ତ ଘରୁ ଅଣାଇଲା ତାହା ଯୋଖାଇ ବେଗେ ନେଇ ବେନି ଅଙ୍ଗୁଳି ନଅଣ୍ଟଇ କର ଚରଣେ ବେନି ଯୋଖି ଦେଖି ଚକିତ ଗୋପ ଗୋପୀ ଗୋପୀ ହସନ୍ତି ତାହା ଚାହିଁ ସମସ୍ତେ ମୁଖେ ବସ୍ତ୍ର ଦେଇ ଏକ ଆରେକ କରତାଳି ମାରନ୍ତି ହୋଇ କୁତୁହଳୀ ବୋଲନ୍ତି ପରିହାସ ବାଣୀ ଦୌଡ଼ି ନ ପାରିଲୁ ଆଣି ରାଣୀ ବୋଲାଉ ଗୋପପୁରେ ନାନା ଭଣ୍ଡାର ତୋର ଘରେ ଦୌଡ଼ି ନାହିଁ ତୋ ଭୁବନେ ବାଳକ ବାନ୍ଧିବୁ କେଶନେ ଶୁଣି ଯଶୋଦା ଲାଜ ପାଇ ରହିଲା ଭୂମି କିଅ ନାଇଁ ଝାଳରେ ହେଲା ଜର ଜର କାତରେ କମ୍ପଇ ଶରୀର କେଶ ବସନ ଅସମ୍ଭାଳ ଖୋସାରୁ ଖସେ ଫୁଲ ମାଳ ଯଶୋଦାଶ୍ରମ ଦେଖି ହରି ନିଜ ବନ୍ଧନେ ମନ କରି ତକ୍ଷଣେ ଦୌଡ଼ି ଆଣିଲା ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା ଯେ ହରି ତିନି ପୁର ଛନ୍ଦି ସଂସାରେ ହୋଇଅଛି ବନ୍ଦୀ ତାରେ ବାନ୍ଧିଲା ନନ୍ଦ ନାରୀ ଦାସ ବତ୍ସଳ ନରହରି ଗୋପୀଙ୍କି ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ କମଳା ସେବେ ପଦ୍ମପାଦ ସେହି ନ ପାଇଲା ପ୍ରସାଦ ଭକ୍ତ ଲୋକଙ୍କୁ ଏତେ ଦୟା ଜ୍ଞାନୀ ପାଇବେ କାହିଁ ତାହା ଜନନୀ ବାନ୍ଧିଲା ରୋଳରେ ଜାମଳା ଅର୍ଜୁନ ତଳରେ କୃଷ୍ଣ ଚାହିଁଲେ ବେନି ସୁତେ ସାପ ପାଇଲେ ଭୋଳ ଚିତେ ନାରଦ ତହୁଁ ସାପ ପାଇ ଅନେକ କାନ୍ଦୁଛନ୍ତି ରହି ସେ ମୁନି ବୋଲିଛନ୍ତି ଯାହା ଅବଶ୍ୟ କରିବି ମୁଁ ତାହା ଏତେ ବିଚାରି ବନମାଳି ରୋଳ ଟାଣିଲେ ପାଦ ଚାଳି ମିଳିଲେ ବେନି ବୃକ୍ଷ ତଳେ ଟେକି ଚାହାନ୍ତି ବେନି ଡୋଳେ ସେ ହରି ଚରଣ ପଙ୍କଜ ସୁଜନେ ଚିତେ ହା ଭଜ କହି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ इति श्रीमद्भागवते महापुराणे पारमहंस्यां संहितायां
बयासिक्यां दशमस्कन्धे यशोदा दधि मन्थने जामलार्जुन भञ्जने नाम दशमोऽध्याय। एकादश अध्याय। जामलार्जुन भग्न ओ मोक्ष। श्रीशुक उवाच शुक कहन्ति शुण राये हरिचरण करि ध्याये मन आनन्दे नृपवर मुनिଙ୍କୁ कहन्ति उत्तर एमन्ते भागवत वाणी शुक वचन राजा शुणी बोलन्ति मधुर वचन मोर जीवन आज धन्य भूमुनि कुबेर कुमारे वृक्ष होइले गोपपुरे कि दोष कले नारदଙ୍କୁ साप पाइले केउँ पापु ताहाଙ୍କ देहे नाही दोष अशेष गोविन्दर दास केते अनीति आचरिले निर्गुण मुनिंकी चालिले तेणु होइले वृक्ष दुई गोपनगरे बेनि भाई से कथा कह मुनि बर निर्मल हेउ मो शरीर मुनि कहन्ति ताहा शुणी हरिचरित मने गुणी नरक निवारण कथा कहन्ति मुनि शुद्ध चेता नलकुबेर मणिग्रीव तपे तोषिले सदाशिव प्रसन्न होई माधव बोइले वर नियजब शुणी सानन्द बेनि भाई कहन्ति शिरे कर देई अन्य सम्पदे कार्य नाही शुणिबा त्रैलोक्य गोसाई सतेक यक्ष अपसरी आम्भेर मि बुझाई करी अस्तु कहिले शूल पाणी दैव मिलाइलाणी कन्या सतेक घेनि संगे मिलिले गंगा नदी लागे दैवे निदा घर काल डेई पड़िले गंगा जल बारुणी मध्य कले पान भोले होइले हत ज्ञान वस्त्र पालटी वृक्ष मूले कन्याए पशि गले जले करन्ति नाना रंगे केली हास परिहास ढमाली एमंत समय नारद जानते करन्ति वीणा नाद आश्रम नाम बदरिका तहे कि जाउछन्ति एका हरि भक्ति चित्ते ध्याई नाचन्ति वीणा बाद्यबाई कन्याए देखि मुनि बरे वस्त्र पिंधिले उठितिरे भये कंपन्ति थरहर न पुणे कोपे मुनि बर वृक्षर पछर
ଭିତରେ ଲୁଚିଲେ। ନାରଦ ପ୍ରତ୍ୟକ୍ଷ ଦେଖିଲେ, ଜଳେ ବେନି ଭାଇ କ୍ରୀଡ଼ନ୍ତି। ଦେଖିଲେ କନ୍ୟାଏ ନାହାନ୍ତି, ଭୋଳେ ଚାହାନ୍ତି ଚଉଦିରେ। ବସ୍ତ୍ର ହିଁ ନାହିଁ କୋଟି ଭାଗେ, ମଦେ ଅରୁଣ ବେନି ଆଖି। ମୁନିଙ୍କୁ ଚାହାନ୍ତି ନିରେଖି, ଦେଖି ନାରଦ ମୁନିବର। ବିନାଶ ବୋଧ କଲେ ସ୍ଥିର, କୂଳେ ରହିଲେ ଆଡ଼ ହୋଇ। ହୃଦୟରେ ବିଚାରନ୍ତି ଚାହିଁ, ଏବେନି କୁବେର ନନ୍ଦନ। ମଦେ ହୋଇଲେ ଜ୍ଞାନ ଶୂନ୍ୟ, ଦୈବ କଲାୟାଙ୍କୁ ନାଶ। ତେଣୁ ହୋଇଲେ ବୁଦ୍ଧି ଧ୍ୱଂସ, ସ୍ୱଭାବେ ରଜଗୁଣ ଛନ୍ଦେ। ଅଜ୍ଞାନ ହେଲେ ମୋହ ବନ୍ଧେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ। ତ୍ରିବିଧ ଅଟେ ଏହା ଜାଣ, ବହୁ ସ୍ତ୍ରୀ ସଙ୍ଗ ସୁରାପାନ। ଦ୍ୟୁତ କ୍ରୀଡ଼ାରେ ରସେ ମନ, ଐଶ୍ୱର୍ଯ୍ୟ ମଦେ ହୋଇ ମତ। ଆତ୍ମା ନିର୍ଦୟ ବ୍ୟକ୍ତିଗତ, ନଶ୍ୱର ଦେହକୁ ଅଜର। ଅମର ପରା କରି ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ। ଶୋଚନା ନଥାଇ ମନରେ, ଦେହରୁ ପ୍ରାଣ ଗଲେ ଛାଡ଼ି। ରହି ମୃତ୍ୟୁ ପିଣ୍ଡ ପଡ଼ି, ଭୂଦେବ ନର ଦେହ ହେଲେ। ଅନ୍ତେ ନାଶ ଲଭେ ଭଲେ, କୃମି ବିଷ୍ଠା ଭସ୍ମ ନାମ। ବହୋଇ ଏଥେ ନାହିଁ ଭ୍ରମ, ତେବେ ଦିବ୍ୟ ଦେହ ପାଇ। ନ ବୁଝି ଅନ୍ୟକୁ ହିଂସଇ, ଏ ଦେହ ଅଟଇ କାହାର। ମାତା ପିତା ବା ବନ୍ଧୁଙ୍କର, ଅଥବା ବଳ ଅଛି ଯାର। ତାହାର ଏଥେ ଅଧିକାର, ନିଜର ନୋହେ ଦେହ। ବୁଝିବା ଅଟଇ ସନ୍ଦେହ, ଜନ୍ମି ଅବ୍ୟକ୍ତ ବସ୍ତୁ ତୁହି। କୋପ ହୁଇ ପୁଣ ତହିଁ, ଐଶ୍ୱର୍ଯ୍ୟ ଭୋଳ ମନ ଯାର। ଦାରିଦ୍ର୍ୟ ତାର ପ୍ରତିକାର, ଦରିଦ୍ର ପଣେ ଦୁଃଖ ପାଇ। ଆତ୍ମାକୁ ଜଗତେ ଦେଖଇ, ସମମଣଇ ଦୁଃଖ ସୁଖେ। ସେ ପ୍ରାଣୀ ନାରାୟଣ ରଖେ, କଣ୍ଟା ନ ବହେ ତାର ପାଦେ। ସୁଖେ ବଞ୍ଚଇ ଅପ୍ରମାଦେ, ଦୁଷ୍ଟ ନ ଜାଣେ ପରମାର୍ଥ। ଜନ୍ତୁ ମାରଣେ ସମରଥ, ଯାହାର ଦେହେ କ୍ଷତ ହୋଇ। ସେ ଜାଣେ ଦୁଃଖ ସୁଖ ଦୁଇ, ଏତେ ବିଚାରି ମୁନିବର। ଚଞ୍ଚଳ ମନ କରି ସ୍ଥିର, କହନ୍ତି ଦୟା ଭାବ ଚିତେ।
ନାଶଏ ଯିବେ ହି ମତେ। ଏବେ ତ ଏହି ବେନି ଭାଇ ଭୋଳ ହୋଇଣ ସୁରା ଖାଇ। ଦେହକୁ ନ ଜାଣନ୍ତି ଭୋଳେ ବୃକ୍ଷ ହୋଇବ ଏକ ତୁଲେ। କୋପେ ବୋଇଲେ ମୁନିବର ଶୁଣ ହୋ କୁବେର କୁମାର। ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ସତେ ବରଷ ବେଦ ମତେ କୃଷ୍ଣେ ଭେଟିବ ସାପ ଅନ୍ତେ। ଭକତି ହେବ କୃଷ୍ଣ ପାଦେ ସାପୁ ତରିବ ପ୍ରମାଦେ। ଏମନ୍ତ କହି ମୁନି ଗଲେ ସେଦିନ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ ରୋଳ ଟାଣିଲେ ଚକ୍ର ପାଣି। ବୃକ୍ଷ ଧଇଲେ ବେନି ହସ୍ତ ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନେ ମୋହର କରିବି ଉଚିତ ବ୍ୟବହାର। ଦାସ ବତ୍ସଳ ବ୍ରହ୍ମରାଶି ବୃକ୍ଷଙ୍କ ମଧ୍ୟେ ଗଲେ ପଶି। ରୋଳ ଲାଗିଲା ବେନି ବୃକ୍ଷେ ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପୁଡ଼ି ଗଲା ବେନି ମୂଳ ପଡ଼ି କମ୍ପଇ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି ପଡ଼ିଲେ କୃଷ୍ଣ ଦେହେ ମାଡ଼ି। ଦେହେ ଲାଗନ୍ତେ ଭାବଗ୍ରାହୀ ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର କିୟ ବା ଶଶୀ ଦିବାକର। କୃଷ୍ଣଙ୍କୁ ଦେଖିବେନି ଭାଇ ଚରଣେ ଶିର ଦେଲେ ନେଇ। କରନି ବେଶୀ କୃଷ୍ଣ ପାଦେ କହନ୍ତି ଶୋକ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରି। ଲୀଳାରେ ହରୁ ବିଶ୍ୱମାୟା ଭକ୍ତ ଲୋକଙ୍କୁ କରୁ ଦୟା। ତୋହର ରୂପ ଗୁଣ ଯେତେ ଆମ୍ଭେ ଯେ ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚତତ୍ତ୍ୱ ନବ ଇନ୍ଦ୍ରିୟ ପଞ୍ଚଭୂତ। କାଳ ସ୍ୱଭାବେ ଜନ୍ମ ମୃତ୍ୟୁ ଜୀବ ପରମ ଆତ୍ମା ହେତୁ। ଭକତ জন ନିସ୍ତାରଣେ ଶରୀର ବହୁତ କାରଣେ। ନାମ ତ ପରମ ମଙ୍ଗଳ ତ୍ରାହି କରିବୁ ଆଦି ମୂଳ। ଅଷ୍ଟାଙ୍ଗ ଯୋଗ ଧ୍ୟାନ ଘେନି ତୋତେ ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ ତୋତେ ଦେଖିଲୁ ଚର୍ମଣ୍ଡଳେ। ଚକ୍ଷୁ ଶ୍ରବଣେ ମନ ସ୍ଥିରେ ବେଦ ବଚନେ ସୃଷ୍ଟି କରେ। ତୋହର ପାଦେ ଧ୍ୟାନ ହେଉ
ଦିନ ଯାଉ। ଅନେକ ଜନ୍ମେ ତପ କରି ତୋତେ ଦେଖିଲୁ ଦଇତ୍ୟାରି। ତୋର ସେବକ ମିତ୍ର ପଣେ ଖଟିବୁ ତୋର ଚରଣେ। ଏମନ୍ତ ବେନି କର ଯୋଡ଼ି ଆଜ୍ଞା ମାଗିଲେ ପାଦେ ପଡ଼ି। ହସି କହନ୍ତି ଭାବଗ୍ରାହୀ ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳୁ ହେଳେ ତରିଲୁ ଭବ ଜଳୁ। ମୋହର ପାଦେ ଯାର ମନ ମୋ ନାମ କରନ୍ତି କୀର୍ତ୍ତନ। ପରେ ରଖନ୍ତି ଦୟା ଚିତ୍ତ ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ ତାପ ତାହାକୁ ନ ଲାଗଇ। ଶୁଣ ହେ କୁବେର କୁମର ଆନନ୍ଦ ହୋଇଯାଅ ଘର। ଭକତି ହେଉ ମୋର ପାଦେ ମୋତେ ପାଇବ ଅପ୍ରମାଦେ। କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ କୋଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ परमहंस्यां संहितायां वैयासिक्यां दशमस्कन्धे जामलार्जुन मोक्षणे नाम 11 अध्याय। 12 अध्याय वत्सासुर और बकासुर वध। श्रीशुक उवाच हरिचरणे चित्त देई मुनि कहन्ति राजा चाहि। शुण सुमन मोहिपाल गोपरे शुभिला चहल। भांगिला बेनी वृक्ष पड़ी शुभिला मेघ घड़घड़ी। भये कंपई थर हर गोपाले होइले बाहर। बोइले कुआरे चाहि एही शब्द काहू होई। निर्घात शुभिला कगोल गगने नाही मेघमाळ। काहू ए शब्द शुभिला शुणिले अर्जुन भाजिला। तक्षणे मिलिले सकळे जामला अर्जुनर तळे। कहन्ति भाजिला केमନ୍ତ पवन चाहि बलवंत। शस्त्रे छेदिला केहि नाही भितरे पोक जे न खाई। किंपा पड़िले मोहि तळे बेनी अर्जुन एका बेळे। डाळ काटन्ते एके एके देखिले पड़िछि बाळके। चकित होई कले गोळ बंधन होई अछि रोळ। के नारी कला एड़े कर्म चिन्हिले यशोदा नंदन। बाळके वृक्ष तळे थिले गोपाळ मानंकु कहिले। यशोदा रोळे बांधी गला तळे ता पुत्र कांदुथिला। बेनी वृक्षरे गले पशी रोळ टाणिले तळे बसी। बेनी वृक्षरे बांधिथिला रोळ लागिण से भांगिला। वृक्ष
ବୃକ୍ଷ ପଡ଼ିଲା ବେଗେ ଭାଙ୍ଗି, ଏହାର ଦେହ ଯହୁଁ ଲାଗି। ବେନି ପୁରୁଷ ଏହି ବୃକ୍ଷେ, ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜରେ ଦିଶେ ଦିବାକର, ଏହାର ପାଦେ ଦେଲେ ଶିର। କି ବୋଇଲେ ତା ନ ଜାଣି, ଉତ୍ତରେ ଗଲେ ହି କ୍ଷଣେ। ଶୁଣି ହସିଲେ ଗୋପ ଲୋକେ, କହନ୍ତି ଏକ କୁଆରକେ। ଶିଶୁ ବଚନ କାହୁଁ ସତ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। ପୁଣି ମିଳିଲେ ଗୋପ ନାରୀ, ଜଣ ଜଣକେ କୋଳେ ଧରି। ଗ୍ରହ ଶାନ୍ତିରେ ବଜ୍ରବାଳୀ, କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ଦେଇ। ଗୋପୀ କହନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଠା ଉମ ଶୁଣି, ଆଣ ତୁ ଦୁଗ୍ଧର ଲହୁଣୀ। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବହି। କହନ୍ତି କରି କୌତୁକ, ଆହୁରି ଆଣି ବହି ଦେଖ। ଭକତ ଜନଙ୍କୁ ସୁଫଳ, ଦେଖାଉଛନ୍ତି ଆଦି ମୂଳ। ଭକତ ଜନଙ୍କର ଦେଖା, ଗୋପେ ଅଇଲା କୋଳି ବିକା। ଡାକଇ କୋଳି କୋଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳି। ବସ୍ତ୍ର ହିଁ ନାହିଁ କୋଟି ଭାଗେ, ମିଳିଲେ ଧନ୍ୟ ରାଶି ଲାଗେ। ଧାନ୍ୟ ଅଞ୍ଜଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକାଗେ, ମାଣ ପାତିଲେ ନେଇ ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ତକ୍ଷଣେ ତୋଳିବେନି କରେ, ଅଞ୍ଜଳି କଲେ ଦାମୋଦରେ। ଫଳ ପୁରାଇ ଦେଲା କର, କହନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଅଛି ନଦୀ, ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ କଦିନେ, ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୁହଳେ। ଉଛୁର ଦେଖି ନରହିଣୀ, ତରସ୍ତେ ଗଲା ପୁତ୍ର ଆଣି। ଖେଳନ୍ତି ନ ଶୁଣନ୍ତି କିଛି, ବାଳକ ରାମ ଶିରି ବଛି। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଗରେ କହିଲା। ଶୁଣି ଯଶୋଦା ଗଲେ ଖରେ, କୃଷ୍ଣଙ୍କୁ ଦେଖି ନଦୀ ତୀରେ। ସୁତ ଜନନୀ ମାୟା ମୋହେ, କୁଚ ଯୁଗଳୁ
କ୍ଷୀର ବହେ କୃଷ୍ଣ କମଳ ମୁଖ ଚାହିଁ ଡାକନ୍ତି ଅଞ୍ଜଳି ଦେଖାଇ ଆସ ମୋ तात ପ୍ରିୟ ସ୍ତନ ଶ୍ରମେ ଆକୁଳ ତୋ ବଦନ ଭୋଜନ ହୋଇ ଲାଉଛୁର ଆସ ତୁ ବେଗେ ଯିବା ଘର ହେ ରାମ ଆସ କୃଷ୍ଣ ଘେନି ବହୁତ ଦେବଇଲବଣୀ ପିତା ଭୋଜନ ବେଳ ହୋଇ ଭୁଞ୍ଜିବ ସଙ୍ଗେ ବେନି ଭାଇ ବାଳକେ ଯାନ୍ତୁ ଯେ ଝାଘର ଧୂଳି ଧୂସର କଳେ ବର ଜନ୍ମ ନକ୍ଷତ୍ର ଆଜ ତୋର ବିପ୍ରଙ୍କୁ ଗୋରୁ ଦାନ କର ଦେଖ ବାଳକେ ତୋର ସଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ ସ୍ନାନ ଭୋଜନ ବେଦେ କର ଦେବଇ ନାନା ଅଳଙ୍କାର ଏମନ୍ତ ବୋଲି ନନ୍ଦରାଣୀ କୋଳେ ଧଇଲେ କୃଷ୍ଣ ଆଣି ରାମଙ୍କୁ କାଖରେ ବସାଇ ଘରେ ମିଳିଲେ ଦେବୀ ଯାଇ ପୁତ୍ରଙ୍କୁ କରାଇ ସ୍ନାନ ରଞ୍ଜିଲେ ରାମ କୃଷ୍ଣ ମନ ଭୋଜନ ସାରି ଆଚମନ ଆନନ୍ଦେ କଲେ କଶୟନ ବିପ୍ରଙ୍କୁ ଆଣିଲେ ଡକାଇ ତାହାଙ୍କୁ ଗୋରୁ ଦାନ ଦେଇ ଅସ୍ତ ହୋଇଲେ ଦିବାକର ଗୋପାଳେ କରନ୍ତି ବିଚାର ଏକୁଆରେକ ଶୀଘ୍ର ଗଲେ ନନ୍ଦର ଦ୍ୱାରେ ମେଳି କଲେ ବସିଲେ ନନ୍ଦ ଉପନନ୍ଦ ମଧ୍ୟେ ଆଦିତ୍ୟ ଆଦି କନ୍ଦ ଗୌଡ଼େ କର ବିଚାର ଶୁଭନ ଦେଖୁ ଗୋପପୁର କହ କି କରିବା ଉପାୟ ପୁତ୍ରକୁ ପୂଜିଲା ଭୟ ଶୁଣି ଉଠିଲେ ଉପନନ୍ଦ ଯାହାର ଜୀବନ ଗୋବିନ୍ଦ ଜ୍ଞାନ ବୟସ ବୃଦ୍ଧ ଜାଣ ଗୋପୀଙ୍କୁ କହଇ କାରଣ ଶିରେ ଯୋଡ଼ିଲେ ବେନି କର ଗୋପତ କହଇ ମଧୁର ଚାଲ ନଥିବା ଏ ନବରେ ଘର କରିବା ଆନଠାରେ ଅନେକ ପଡ଼ିଲା ପଦ ପୁତ୍ର ଯେ ଆମ୍ଭର ସମ୍ପଦ ଦେଖ ଯଶୋଦା ପୁତ୍ର ସଙ୍ଗେ ଆମ୍ଭ ବାଳକେ ନାଶ ଯିବେ ଅଳପ ଦିନେ ବହୁ ଭଏ ଆପଦ ପଡ଼ିଲା ଥକାଏ ତାର କୁମର ଦେଖ ନନ୍ଦ କେତେ ଯେ ପଡ଼ିଲା ପ୍ରମାଦ ପୁତନା ମୁଖ ଅଛି ତରି ଶୂନ୍ୟରେ ଦୈତ୍ୟ ନେଲା ହରି ସକଟ ଉପରେ ପଡ଼ିଲା ସେବେଳେ ଗୋବିନ୍ଦ ରଖିଲା ଏବେ ତ ତରିଲା ପ୍ରମାଦ ଜାମଳା ଅର୍ଜୁନ ବିପଦ ଚାଲ ନଥିବା ଏ ନଗରେ ଯଶୋଦା ଥାଉ ଏକା ଘରେ ଯେବେ ଗ୍ରାମ ନ ଛାଡ଼ିବା ଏକା ପୁତ୍ରକୁ ନ ପାଇବା ସକଳେ ଦୃଢ଼ କରି ମନେ
ଘର କରିବା ବୃନ୍ଦାବନେ ବହୁତ ଫଳ କନ୍ଦମୂଳ ନିର୍ମଳ ଯମୁନାର ଜଳ ପର୍ବତ ନାମେ ଗୋବର୍ଦ୍ଧନ ଗୋରୁଙ୍କୁ ଅଛି ଜଳ ତୃଣ ଗୋପୀ ଗୋପାଳ ତୋଷ ହେବେ ବହୁତ ଦୁଗ୍ଧ ଗାଈ ଦେବେ କାଲି ପ୍ରଭାତେ ହୁଅ ସଜ ଭାର ସକଟ ବେগে ସାଜ ଗୋଧନେ ଚାଲି ଯାନ୍ତୁ ଆଗେ ଗୋପ ବାଳକ ଧେନୁ ସଙ୍ଗେ ସୁଖେ ରହିବା ବୃନ୍ଦାବନେ କିଛି ନ ଭାଳ ତୁମ୍ଭେ ମାନେ ଶୁଣି ମଣିଲେ ଗୋପହିତ ନିଜ ଭୁବନେ ଉପଗତ ଯେ ଯାର ଘେନି ପରିଚ୍ଛଦ ଜାନ୍ତେ କରନ୍ତି ସିଂହାନାଦ ନନ୍ଦ ଯଶୋଦା ଏକାବେଳେ ରୋହିଣୀ ପୁତ୍ର ଘେନି କୋଳେ ପଛେ ଚାଲନ୍ତି ଗୋପୀ ଯୂଥ ଗାବନ୍ତି ନାନା ରଙ୍ଗେ ଗୀତ ସକଟ ମାନେ ଯାନ୍ତି ଖର ଧୂଳିରେ ଲୁଚିଲେ ଭାସ୍କର ମିଳିଲେ ବୃନ୍ଦାବନେ ଯାଇ କୃଷ୍ଣ ଚରିତ ଗୀତ ଗାଇ ଗୋପାଳେ ଧେନୁ ପଲ ଘେନି ନାନା ପ୍ରକାରେ ବେଣୁ ଧ୍ୱନି ଯାଇ ହୋଇଲେ ବୃନ୍ଦାବନ ଆନନ୍ଦ ଗୋପୀଙ୍କର ମନ ଜୀବନେ ଯିବେ ଗୋପୀନାଥ ସର୍ବଦା ବହୋଇ ବସନ୍ତ ସୀମାବରୀ ଗୋପପୁର ଯେ ଯାହା ତୋଳିଲେ ନବର ଗ୍ରାମ ମଧ୍ୟରେ ନନ୍ଦ ଘର ଜହିଁ ବିଜୟ ଚକ୍ରଧର କୃଷ୍ଣ ଦେଖିଲେ ଗୋବର୍ଦ୍ଧନ ଯମୁନା ନଦୀ ବୃନ୍ଦାବନ ଦେଖି ଆନନ୍ଦ ବେନି ଭାଇ କହନ୍ତି ନନ୍ଦଙ୍କୁ ବସାଇ ଯେତେ ଅଛନ୍ତି ବଛା ଘରେ ଆମ୍ଭେ ରଖିବୁ ନଦୀ ତୀରେ ଭୂତାତ ନାହିଁ ତୁ ନ କର ବଛା ରଖିବୁ ଆମ୍ଭେ ତୋର ନନ୍ଦ ଆନନ୍ଦ ମନେ କହି କାଲି ହୁଁ ରଖ ବଛା ନେଇ ପିତାର ବଚନେ ମୁରାରି ସାନନ୍ଦେ ଚରାନ୍ତି ବାଛୁରୀ ଗ୍ରାମ ନିକଟେ ଥାନ୍ତି ନିତ୍ୟେ ବନେ ନ ଯାନ୍ତି ଭୟ ଚିତେ ବ୍ୟାଘ୍ର ଭଲୁକ ସିଂହ ତ୍ରାସେ ବଛା କରନ୍ତି ଗ୍ରାମ ପାଶେ ଗୋପାଳ ସୁତ ଥାନ୍ତି ପାଶେ ଖେଳ ଖେଳନ୍ତି ନାନା ରସେ କ୍ଷଣ କ୍ଷଣକେ ବେଣୁନାଦ କେ କହୁ କୃଷ୍ଣର ଆନନ୍ଦ ଏକୁଆରେକ ଭୁଜ ଧରି ଯୁଝନ୍ତି ବାହା ନାଦ କରି ବେଲ ଏଳା କଟୁ ଫଳେ ତୋଳି ଆଣନ୍ତି ବୃକ୍ଷ ବାଳେ ଏକୁଆରେକ ମରାମରି ହ୍ରାସ କରନ୍ତି ରାମ ହରି ନାନା ପକ୍ଷୀଙ୍କ ନାଦ ଶୁଣି ଗୋପେ ନାଚନ୍ତି ତାହା ଭଣି ଦିନେ ଯମୁନା ତୀରେ ହରି
କଂସ ଆଦେଶେ ବତ୍ସାସୁର ଆସି ମିଳିଲା ଧାତିକାର। କୃଷ୍ଣର ରୂପକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ପଛା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରିଲା। ନିକଟେ ମିଳିଲେ ମୋହର, ପାଦେ କରିବି ସତେ ଚୋର। ଏମନ୍ତେ ରାକ୍ଷସ ବିଚାରେ, ଜାଣିଲେ ପ୍ରଭୁ ଦାମୋଦର। ଶଙ୍କର୍ଷଣଙ୍କ ମୁଖ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଦଇତ ବଛା ପାଶେ, ଆମ୍ଭଙ୍କୁ ମାରିବାର ଆସେ। ମାୟା ବାଛୁରୀ ରୂପ ଧରି, ଆମ୍ଭଙ୍କୁ ଆସିଅଛି ମାରି। ଏତେ ବିଚାରି ଭଗବାନ, ମୋହିଲେ କୁମାରଙ୍କ ମନ। କଇଁଥ ଗଛ ଦେଖି ପୋଏ, ରାମଙ୍କୁ କହିଲେ ଥକାଏ। ଏ ଫଳ ଦିଶ ସୁସଞ୍ଚ, ହସ୍ତେ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥକାଏ ଏଥୁ ତଳ। ଶୁଣି ସାନନ୍ଦ ବନମାଳି, ବତ୍ସା ନିକଟେ ବେଗେ ମିଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି, ଫଳ ପଡ଼ିଲେ ସବୁ ଝରି। ବାଳକେ ଦେଖିଣ ଚକିତ, କହନ୍ତି ଧନ୍ୟ ଗୋପୀନାଥ। ଆନନ୍ଦେ ଦେବ ଗଣ ଉଠି, କୃଷ୍ଣଙ୍କୁ କଲେ ପୁଷ୍ପବୃଷ୍ଟି। ଏମନ୍ତେ ରାମ ବନମାଳି, ବତ୍ସା ରଖନ୍ତେ ନାନା କେଳି। ସକଳେ ଦଧି ଗୁଡ଼ନ, ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟ ଯମୁନା ତୀରେ ଯାଇ, ବତ୍ସା ଚରାନ୍ତି ବେନି ଭାଇ। ବାଳକେ ଯେଝା ବତ୍ସା ଘେନି, ଚରାନ୍ତି କରି ବେଣୁ ଧ୍ୱନି। ନିଦାଘ କାଳେ ଖରା ବେଳେ, ମିଳିଲେ ଯାଇ ନଦୀ କୂଳେ। ବତ୍ସାକୁ ପିଆଇ ବହନ, ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର, ସଧୀରେ ଭକ୍ଷଇ ସେ ନୀର। କୃଷ୍ଣଙ୍କୁ ଦେଖି କାମରୂପୀ, କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାଏ, ଦେଖି ଡରିଲେ ଗୋପ ପୋଏ। ଏ ବନେଡ଼େ ବକଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ବାଳକେ ପ୍ରଶଂସୀ, ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଧାଇଁଲେ ନଦୀ ତୀର, ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା,
तक्षणे कृष्णଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମୋହି ତଳେ। ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ ଛନ। ବକାର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି। ତପ୍ତ ଲୁହାର ଯେହ୍ନେ ତେଜ ତାକୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର ସୁନ୍ଦର ଦିଶିଲା ଶରୀର। ପୁଣ ବିଚାରୁ ଅଛି ମନେ ଏହାକୁ ମାରିବି କେଶନେ। ଏ ବଡ଼ ସୁକୁମାର ପିଣ୍ଡ ତୁଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରିବେନି ପାଟି ତଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ ଆଗେ ହୋଇଲେ ନାରାୟଣ। ବକାସୁର ବଦ୍ଧ करे ଧଇଲେ ବେନି ପାଟି ଅସୁର ନ ପାରିଲା ଉଠି। ବାଳକ ମେଳେ ନରହରି ଚିରିଲେ ବେନି ଫାଳ କରି। ଦେଖି ଧାଇଁଲେ ସ୍ୱର୍ଗ ଲୋକେ କୁସୁମ ବରସନ୍ତି ଥୋକେ। ଦୁନ୍ଦୁଭି ବାଦ୍ୟ ନାଦ କରି ରଙ୍ଗେ ନାଚନ୍ତି ଅପସରି। ବାଳକେ ଦେଖି ନ ଚକିତ ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ। ସୁତେ ରହିଲେ ଯେଝା ଘରେ ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାର ତୁଣ୍ଡୁ ଉବୁରିଲା ଭାଗ୍ୟ ଯଶୋଦାର ଦିଶିଲା। ଚକିତ ହୋଇ ସର୍ବଗୋପୀ କୃଷ୍ଣଙ୍କୁ ଚାହାନ୍ତେ ନିରୋପି। କହନ୍ତି ଧର୍ମ ତିନି ଲୋକେ ସତ୍ୟ ବ୍ୟବହାର ଜନ ଲୋକେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଇଛନ୍ତି ମରି। ଏ ସୁତ ବାଳକ ସ୍ୱଭାବ ଏହାକୁ ହିଂସନ୍ତି ଦାନବ। ଯେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ ଅନଳେ ଯେ ସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ନୁହଁ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି କୃଷ୍ଣ କଥାକୁ ଯେ ପ୍ରଶଂସୀ। ସେ କଥା ହୋଇଲା ପ୍ରମାଣ ଏହାକୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ ଶାନ୍ତି ସେ କରନ୍ତି ଥକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ ହରିବେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। इति श्रीमद्भागवते महापुराणे परमहंस्यां संहितायां वैयासिक्यां दशमस्कन्धे बकासुरवधे नाम 12 अध्याय।